ଜୟ ଜଗନ୍ନାଥ। ଆଜି କେତୋଟି ଆଲୋଚନା କରିବା। ପ୍ରତି ମଣିଷ ଚାହେଁ ଯେ ସେ ମଣିଷ ସୁସ୍ଥ ରହୁ, କିନ୍ତୁ ମଣିଷ ଚାହିଁଲେ ହେଇପାରିବନି, ତା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ପ୍ରଥମେ ଆମେ ବିନା ଖାଦ୍ୟରେ ଗୋଟେ ଦିନ ରହିପାରିବା, ବିନା ପାଣି ପିଇଲେ ଘଣ୍ଟେ 2 ଘଣ୍ଟା ରହିପାରିବା, କିନ୍ତୁ ବିନା ନିଶ୍ୱାସରେ ଗୋଟେ ମିନିଟ୍ ରହିପାରିବା ନାହିଁ। ତେଣୁ ଏଥିରୁ ପ୍ରମାଣିତ ହେଲା ବାୟୁ ହିଁ ଜୀବନ। ଶରୀରକୁ ଯେତିକି ଅକ୍ସିଜେନ୍ ଯିବ ସେତିକି ଆମର ଶରୀର ସୁସ୍ଥ ରହିବ। ସକାଳୁ ଉଠିକିରି ଆପଣମାନେ ପ୍ରାଣାୟାମ କରିବେ। ପ୍ରଣାମ କରିବା ପାଇଁ ଆପଣଙ୍କୁ ତିନୋଟି ସମୟର ସ୍ୱଳ୍ପତା ଦୃଷ୍ଟିରୁ ତିନୋଟି ପ୍ରଣାମର ମୁଁ ଆପଣଙ୍କୁ ଡେମନଷ୍ଟ୍ରେସନ୍ କରିଦେଉଛି। ଗୋଟିଏ ହେଲା ଭସ୍ତ୍ରିକା। ଭସ୍ତ୍ରିକା ଯେଉଁମାନେ ଯୁବକ ଅଛନ୍ତି ସେମାନେ ଟିକେ ଏଇଟାକୁ ପ୍ରୟୋଗ କରିବେ। ନିଜେ ନିଶ୍ୱାସ, ଗଭୀର ନିଶ୍ୱାସ ନେବେ ଏବଂ ଧୀରେ ଧୀରେ ତାକୁ ରଖିବେ ଏବଂ ଧୀରେ ଧୀରେ ଛାଡ଼ିବେ। ଏଇଭଳି ଆପଣ 20 ଥର, 30 ଥର, 40 ଥର, 50 ଥର କରିପାରିବେ। ଆଉ ଟିକେ ଆକୁ ଟିକେ ପ୍ରଖରିତ ପ୍ରକ୍ରିୟା କରିପାରିବେ। ହାତକୁ ରଖିବେ, ଉପରକୁ ହାତ ନେଲା ବେଳକୁ ନିଶ୍ୱାସ ନେବେ, ତଳକୁ ନେଲା ବେଳକୁ ନିଶ୍ୱାସ ଛାଡ଼ିବେ। ଏଇ ପ୍ରକ୍ରିୟାରେ ଆପଣଙ୍କର ଶରୀରକୁ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ୍ ଯିବ। ଏଇଭଳି ଆପଣ ଏଇଟାକୁ 5 ମିନିଟ୍ ଆପଣମାନେ କରିପାରିବେ। ତାପରେ ଆମେ କରିବା କପାଳଭାତି। କପାଳଭାତି ତା ନାଁ ହେଉଛି କପାଳ, ତ ମସ୍ତିଷ୍କ, ଭାତି ହେଲା ନିଆଁ। କପାଳ ହେଲା ମସ୍ତିଷ୍କ, ଭାତି ହେଲା ନିଆଁ। ତେଣୁ ଆମେ ବାୟୁ ମୁଦ୍ରାରେ ବସିବା। ନାକରେ ନାକ ବାଟେ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାର କଲେ ପେଟ ଆଗ ପଛ ରହିବ। ଆ ଫଳରେ ଡାଇବେଟିସ୍ ବି କଣ୍ଟ୍ରୋଲ୍ ହେବ, ଆପଣଙ୍କର ଓଜନ କମିବ ଏବଂ ତା ସହିତ ମଧ୍ୟ ଆପଣଙ୍କର ପେଟରୁ ଆପଣଙ୍କର ଯେଉଁ ଟକ୍ସିନ୍ ଯେଉଁ ଅଛି ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ। ଆକୁ କୁହାଯିବ କପାଳଭାତି। ଆମେ ବର୍ତ୍ତମାନ କରିବା ଓଲମ ବିଲମ। ଓଲମ ବିଲମ କରିବାର ଉଦ୍ଦେଶ୍ୟ, କହିବାର ଉଦ୍ଦେଶ୍ୟ ହେଉଛି ଏ ଜିନି ଏଇ ଯେଉଁ ବାୟୁଟି ଆମର ବ୍ରେନ୍କୁ ଯିବ, ଜ୍ଞାନ ମୁଦ୍ରାରେ ରହିବ। ହାତ ଏମିତି, ଏଇଟା କହିବା ଜ୍ଞାନ ମୁଦ୍ରା। ତାପରେ ଡାହାଣ ହାତର ଗୋଟେ ବୁଢ଼ା ଆଙ୍ଗୁଠିକୁ ନାକକୁ ବନ୍ଦ କରିବା, ବାଁ ପଟେ ନିଶ୍ୱାସ ନେବା, କିଛି ସମୟ ରଖିବା, ତାପରେ ନିଶ୍ୱାସ ଛାଡ଼ିବା। ଏଇଭଳି ଆମେ 5 ମିନିଟ୍ ଆମେ ଓଲମ ବିଲମ କରିବା, 10 ମିନିଟ୍ କପାଳଭାତି କରିବା, 5 ମିନିଟ୍ ଭସ୍ତ୍ରିକା କରିବା। ଟୋଟାଲ୍ 20 ମିନିଟ୍ ସକାଳ ଆମେ ଏ ପ୍ରାଣାୟାମ ଟିକେ କରିବାକୁ ପଡ଼ିବ। ଆଉ ଗୋଟେ ପ୍ରାଣାୟାମ କରିଦେଉଛି ଭ୍ରମରୀ। ଭ୍ରମରୀ ପାଇଁ ଆପଣ କ'ଣ କରିବେ, ନିଜ ବୁଢ଼ା ଆଙ୍ଗୁଠିରେ କାନକୁ ବନ୍ଦ କରିବା ଏବଂ ହାତକୁ ମଧ୍ୟ ଆଖିକୁ ବନ୍ଦ କରିବା। ଏଟା କୁହାଯିବ ଆମେ ଭ୍ରମରୀ ଆମେ କହିବା। ଭ୍ରମରୀ କହିବା ଦ୍ୱାରା ଆମର ଯେଉଁ ଶରୀର ଭିତରକୁ ଅକ୍ସିଜେନ୍ ଯାଉଛି, ବ୍ରେନ୍ ଉପରେ ହେଉଛି ଯେଉଁ ଭାଇବ୍ରେସନ୍ଟା ଆମକୁ ଇଏ କରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମେ ଓମ୍ କରିବା। ସକାଳେ 9 ଥର, ଦ୍ୱିପହରେ 9 ଥର, ସନ୍ଧ୍ୟାବେଳେ 9 ଥର ଆପଣ ନିଶ୍ଚିତ ଓମ୍ କରିବେ ଏବଂ ଓମ୍ର ପ୍ରଭାବ ଆପଣଙ୍କୁ ମାସେ ଭିତରେ ଆପଣ ନିଜେ ଅନୁଭବ କରିବେ। ଓମ୍ କରିବା ଦ୍ୱାରା ଆପଣଙ୍କ ଶରୀରରେ କେତେ ଓ ଏଇ ଓମ୍ କଲାବେଳେ ଆପଣଙ୍କର ଆଖି ବନ୍ଦ ରହିବ, ମେରୁଦଣ୍ଡ ସିଧା ରହିବ, ହାତ ଜ୍ଞାନ ମୁଦ୍ରା, ଏଇ ହାତକୁ କୁହ ଜ୍ଞାନ ମୁଦ୍ରା। ଓ ଏଭଳି ସକାଳେ 9 ଥର, ସନ୍ଧ୍ୟାବେଳେ 9 ଥର ଏବଂ ଦ୍ୱିପହରେ 9 ଥର କରିବେ। ମୋର ପ୍ରତିଦିନ ସକାଳ 5ଟାରୁ 6ଟା ମୁଁ ଅନଲାଇନ୍ ଯୋଗ କ୍ଲାସ୍ କରୁଛି। ଆର ନମ୍ବର ମୁଁ ଦେଲି ଆପଣଙ୍କୁ 9861092635। ଏଇ ମୋବାଇଲରେ ଆପଣ ମୋତେ ଯୋଗଦାନ କରିବେ ଏବଂ ଘରେ ବସିକିରି ଆପଣ ବି ଅନଲାଇନ୍ରେ ଯୋଗ କରିପାରିବେ। ନିଜ ବେଡ଼ରୁମ୍ରେ କରିପାରିବେ, ଡ୍ରଇଂ ରୁମ୍ରେ କରିପାରିବେ, ଛାତ ଉପରେ କରିପାରିବେ, ଯେଉଁଠି ଟିକେ ଖୋଲା ଜାଗା ଥିବ ବାଲକୋନି ଉପରେ କରିପାରିବେ, କିନ୍ତୁ କରିବେ। ଆଳସ୍ୟ ହେଉଛି ହିନ୍ଦୁର ପ୍ରଧାନ ଶତ୍ରୁ। ମୁଁ ଏ ଯୋଗ ମାଧ୍ୟମରେ ପ୍ରଚାର କରିବାକୁ ଚାହେଁ ଯେ ଆମେ ନିଜ ଶରୀର ଆଦ୍ୟମ ଖଳ ଧର୍ମ ସାଧନ, ଆଗ ଶରୀର ତାପରେ ହେଲା ଆପଣଙ୍କର ଧର୍ମ। ତେଣୁ ପ୍ରଥମେ ଶରୀରକୁ ସୁସ୍ଥ ରଖିବା ଏବଂ ନିଶ୍ଚିତ ଭାବରେ ଶରୀରକୁ ସୁସ୍ଥ ରଖିବା ପାଇଁ ଅନେକ ପ୍ରକାର ବ୍ୟାୟାମ ଅଛି, ଅନେକ ପ୍ରକାର ଅଛି, କିନ୍ତୁ ମୁଁ ଯୋଗଟାକୁ କାହିଁକି ମୁଁ ଇଏ କଲି, ଯୋଗ ହେଉଛି ଜଣେ ଇଣ୍ଟିଗ୍ରେଟ୍ ଏକ୍ସରସାଇଜ୍। ଏଇଟା ମୁଁ ଆପଣଙ୍କୁ କହିଲି ପ୍ରଣାମ। ତାପରେ ଗୋଟିଏ ଆସନ ମୁଁ କହିଦେଉଛି ଆପଣଙ୍କୁ, ତାହା ହେଉଛି ମଣ୍ଡୁକାସନ। ତାହା ଆପଣଙ୍କର ଡାଇବେଟିସ୍ ପାଇଁ ଆପଣ ବହୁତ ଆପଣ ହେଲ୍ପ କରିବ। ଏଇଟା ହେଉଛି ଆପଣ ମଣ୍ଡୁକାସନ। ଆଣ୍ଠୁମାଡ଼ି ବସିବା, ଏଟାକୁ ବଜ୍ରାସନ କହିବା ଏବଂ ହାତକୁ ଆମେ ଏଇଭଳି ପ୍ରେସ୍ କରିବା। ଏଇଭଳି ପ୍ୟାନକ୍ରିଆଟା ଆମର ଆକ୍ଟିଭ୍ ହେବ ଏବଂ ଆମେ ମଣ୍ଡୁକାସନ ଏଇଭଳି ଦିନକୁ 10 ଥର 20 ଥର ଆପଣମାନେ କରିବେ ମଣ୍ଡୁକାସନ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଏତିକି ଆପଣଙ୍କୁ କହୁଛି। ଆପଣମାନେ ବିଶେଷ ବିବରଣୀ ପାଇଁ ଆପଣ ମୋ ସାଙ୍ଗେ ଜଏନ୍ କରିପାରିବେ, ଯୋଗ କରିପାରିବେ 9861092635। ଆପଣଙ୍କୁ ଜୟ ଜଗନ୍ନାଥ। ଏବଂ ସବୁ ଏସବୁ କରିସାରିଲା ପରେ ନିଜର ପଛପଟେ ହାତ ରଖିବେ, ନିଜ ପିତାମାତା ଏବଂ ଇଷ୍ଟ ଦେବଙ୍କୁ ସ୍ମରଣ କରି ସବୁ କାମ ପିତାମାତାଙ୍କୁ ସ୍ମରଣ କରି ହିଁ ଶେଷ କରିବେ। ଜୟ ଜଗନ୍ନାଥ। ମୋର ସ୍ଲୋଗାନ ହେଉଛି ଯୋଗଯୁକ୍ତ ଭାରତ, ନିଶାମୁକ୍ତ ଭାରତ, ରୋଗମୁକ୍ତ ଭାରତ।